ଭାଇମାନେ, ଏ ଭିଡ଼ିଓଟା ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ କେତେ ଦୁଃଖ ଲାଗୁଥିବ କୁହନ୍ତୁ। ବାପା ମା ଜନ୍ମ କରୁଛନ୍ତି ପୁଅକୁ, ହେଲେ ପୁଅ ବାପା ମାକୁ ଛାଡ଼ିକି ଯାଇ ରହୁଛନ୍ତି କଲିକତାରେ, ପୁଣି ଏ ବୟସରେ। ସେ ସମୟ ଆସିଲେ ତମେ ଠିକ୍ ଜାଣିପାରିବ। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ଶାନ୍ତିରେ ରହିବାକୁ ଦିଅ। ବାପା ମା ଜୀବନରେ ଭଲରେ ସିଏ ରୁହନ୍ତୁ। ବାପା ମା ଥରେ ବୁଢ଼ା ବୁଢ଼ୀ ହେଇ ମରିଗଲା ପରେ ଆଉ ବାପା ମା କେବେ ଫେରିବେନି ତମ ପାଖକୁ। ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଯଦି ପ୍ରକୃତରେ ତମ ବାପା ମାଆକୁ ଭଲ ପାଉଥିବ, କିନ୍ତୁ ଏ ବୟସରେ ବୃଦ୍ଧ ଲୋକମାନଙ୍କୁ ଛାଡ଼ିକି କେବେ ବି କୁଆଡ଼େ ଯାଆନ୍ତୁନି, କାହିଁକିନା ତମକୁ ବହୁତ ପାପ ଲାଗିବ ଆଉ ଆଗକୁ ବହୁତ ହଇରାଣ ହେବେ। ମା ଜନ୍ମ କରେ, କିନ୍ତୁ ବାପ ମେହନତ କରି ଛୁଆକୁ ବଡ଼ କରେ। କିନ୍ତୁ ଏ ବୟସରେ ଏ ଭୁଲ କରନ୍ତୁନି ଆଜ୍ଞା। ଏ ଭିଡ଼ିଓ ମୋତେ ଦେଖିଲା ପରେ ବହୁତ ଦୁଃଖ ଲାଗିଛି। ଆପଣ ବି ଦେଖିଲା ପରେ ଆପଣଙ୍କୁ ବି ବହୁତ ଦୁଃଖ ଲାଗୁଥିବ। ସେ ବଞ୍ଚିବା ପାଇଁ କି ଦେଖ ହଉଛନ୍ତି ବୁଢ଼ୀ ମା ଜଣକ। ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା। ଭାଇମାନେ, ଯେଉଁମାନେ ବି ଦେଖୁଛନ୍ତି, ମୋର ଭାଇ ଭଉଣୀମାନେ ଭିଡ଼ିଓ, ଏମିତି ବୁଢ଼ା ବାପା ମାଆକୁ କେବେ ବି ହଇରାଣ କରନ୍ତୁନି ଆଉ କେବେ ବି ଛାଡ଼ିକି କୁଆଡ଼େ ଯାଆନ୍ତୁନି। ନହେଲେ ଆପଣ କେବେ ବି ଆଗକୁ ଯାଇପାରିବେନି। ଏ ବୟସ ହେଲା ବେଳକୁ ଆପଣ ବହୁତ କଷ୍ଟ ଭୋଗିବେ। ଯେଉଁମାନେ ବୁଝିପାରୁଥିବେ ସାଙ୍ଗମାନେ, ମୋ ଭାଇ ଭଉଣୀମାନେ, କେବେ ବି ଏମିତି କରନ୍ତୁନି।